ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଏତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏହିସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହୋଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପୋଷୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ, ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲାବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହୋଇକି ଆପଣଙ୍କର ଦ୍ୱିତୀୟ ପଞ୍ଚମ ନବମ ସପ୍ତମ ଇତ୍ୟାଦି କ୍ଷେତ୍ରରେ ଏକାଦଶ କ୍ଷେତ୍ରରେ ଥିବେ, ସେହି କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ବୃହସ୍ପତି ଚଳନ ଆପଣଙ୍କ ପାଇଁ କ'ଣ ନେଇକି ଆସିଛି। ଆପଣଙ୍କ ରାଶିରୁ ବୃହସ୍ପତି ନିଚ ରାଶିକୁ ଯାଉଛନ୍ତି ଶନିଙ୍କ ରାଶିରେ, ୱିଥ୍ ଆପଣଙ୍କର ଶନିଯୁକ୍ତ ହୋଇକି ବସିଛନ୍ତି। ଆପଣଙ୍କର ରାଶିରେ ଆପଣଙ୍କର ରାଶ୍ୟାଧିପତି ଏବଂ ଆପଣଙ୍କର ଚତୁର୍ଥାଧିପତି ବୃହସ୍ପତି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଲେ। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ନିଶ୍ଚିନ୍ତ ଭାବରେ ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି କରିଥାଏ। ଆପଣଙ୍କର ଏହି ବର୍ଷ ଫାଇନାନ୍ସିଆଲ କଣ୍ଡିସନ୍ ତ ବହୁତ ସୁନ୍ଦର ଭାବରେ ରହିବ, ସମସ୍ତଙ୍କ ସହିତ ମିଳିମିଶିକି ଆପଣଙ୍କର ଆଗକୁ ବଢ଼ିକି ଚାଲିବେ, ଆପଣଙ୍କର ମନ ଉତ୍ଫୁଲ୍ଲିତ ରହିବ, ଆପଣଙ୍କର ସମସ୍ତଙ୍କ ସହିତ ମିତ୍ର ବନ୍ଧୁଭାବ ମଧ୍ୟ ରହିବ ଆପଣଙ୍କର ରାଶିରେ, ଏବଂ ଆପଣଙ୍କର ପୁରା ନୂତନ ଯେକୌଣସି ସମସ୍ୟା ଲାଗିକି ରହିଛି ଆର୍ଥିକ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ମାନସିକ କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ଆପଣଙ୍କ ପାଇଁ ଶୁଭଫଳ ନେଇକି ଆସିଛି ଏଇ ବୃହସ୍ପତି ଚଳନ। ଏଇ ବୃହସ୍ପତି ଚଳନ ଯୋଗୁଁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, ଯେଉଁମାନେ କର୍ମକ୍ଷେତ୍ରରେ ପ୍ରାୟତଃ ଅଛନ୍ତି, ଇନକ୍ରିମେଣ୍ଟ ବଢ଼ିପାରୁନଥିଲା, ଇନକ୍ରିମେଣ୍ଟରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଇନକ୍ରିମେଣ୍ଟ ବଢ଼ିବା ସହିତ କର୍ମକ୍ଷେତ୍ରରେ ପ୍ରମୋସନ୍ ଯୋଗ ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କର ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ତ ଆହୁରି ସୁନ୍ଦର ଫଳ ନେଇକି ଆସୁଛି। ନୂତନ ବ୍ୟବସାୟ କିଛି କରିବାର ପ୍ଲାନିଂ ମଧ୍ୟ ଆପଣଙ୍କର ମନବୃତ୍ତି ମଧ୍ୟ ରଖିପାରନ୍ତି, ଏବଂ ବ୍ୟବସାୟକୁ ଆଗକୁ ବଢ଼ିବାକୁ ମଧ୍ୟ ଆପଣଙ୍କର ବଢ଼େଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ବର୍ଷଟା ମାତ୍ର ଆପଣଙ୍କର ମାନସିକ କ୍ଷେତ୍ରରେ ଟିକେ ଚିନ୍ତିତ ମଧ୍ୟ ମଝିରେ ମଝିରେ ରହିବାର ସମ୍ଭାବନା ଯୋଗ ରହିଛି। ମେନଲି ଆପଣଙ୍କର ସ୍ପାଉସ୍ଙ୍କର ଆର୍ଥିକ ସ୍ଥିତିକୁ ନେଇକି, ସ୍ପାଉସ୍ଙ୍କର କ୍ୟାରିୟରକୁ ନେଇକି ଆପଣଙ୍କର ଟିକେ ଚିନ୍ତିତ ପ୍ରକାଶ କରିପାରନ୍ତି, ଏବଂ ଆପଣମାନଙ୍କର ଇନଲଜ୍ମାନଙ୍କର ଯେଉଁମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ଥିଲା, ତାହା ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭଫଳ ମଧ୍ୟ ନେଇକି ଆସୁଛି। ତେବେ ଆପଣଙ୍କର ଏହି ବର୍ଷ କୌଣସି ପ୍ରକାର ବୁଲିବାର ପ୍ଲାନିଂ କରିପାରନ୍ତି, ସନ୍ତାନ ପାଇଁ ମଧ୍ୟ କୌଣସି ପ୍ରକାର ପ୍ଲାନିଂ କରିପାରନ୍ତି, ଏବଂ ଆପଣଙ୍କର ପ୍ଲାନିଂ ତ ନିଶ୍ଚିନ୍ତ ଭାବରେ ମଧ୍ୟ ସକ୍ସେସଫୁଲ୍ ହେବ। ଏ ବର୍ଷ ଆପଣ ଯାହା ଚାହିଁବେ ତାହା ଆପଣଙ୍କର ସକ୍ସେସଫୁଲ୍ ରୂପରେ ରୂପାୟନ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, କିଛି ମାତ୍ରାରେ ଆପଣଙ୍କର ଏହି ବର୍ଷ 80 ଭାଗ ଶୁଭଫଳ ଦେଲାବେଳକୁ 20 ଭାଗ ମଧ୍ୟ ଆପଣଙ୍କର ନେଗେଟିଭ୍ ଫଳ ମଧ୍ୟ ଦେବାର ସମ୍ଭାବନା ଯୋଗ ରହିଛି। ତେଣୁ ବୃହସ୍ପତି ଚଳନରେ ଆପଣଙ୍କର ଯେଉଁ 20 ଭାଗ ନେଗେଟିଭ୍ ଫଳ ମଧ୍ୟ ଦେବାର ଯେଉଁ ସମ୍ଭାବନା ଯୋଗ ରହିଛି, ଏହିସବୁର ପ୍ରତିକାର ପାଇଁ ଆପଣ ଯଦି ପାରୁଛନ୍ତି ବୃହସ୍ପତିବାର ଦିନ, ଆପଣଙ୍କର ପ୍ରତ୍ୟେକ ବୃହସ୍ପତିବାର ଦିନ ଆପଣ ଯଦି ପାରୁଛନ୍ତି ୟେଲୋ ବସ୍ତ୍ର ପରିଧାନ କରନ୍ତୁ, ଶିବଙ୍କ ପାଖରେ ୟେଲୋ ଫୁଲ ଅର୍ପଣ କରନ୍ତୁ, ମା ଦୁର୍ଗାଙ୍କର ସ୍ମରଣ କରନ୍ତୁ, ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବ, ଏବଂ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭମୟ ମଧ୍ୟ ହୋଇପାରିବ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ, ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ, ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।
ଚଳନର।